ଗଇଁଠା ପିଠା ପୁରା ବିଶ୍ୱରେ କ'ଣ ପୁରା ରାଜ୍ୟ ଦେଶ ଅନ୍ତର୍ଜାତୀୟ ସ୍ତରରେ ବି ବର୍ତ୍ତମାନ ଧମାଲ କରୁଛି। କଥା ହେଉଛି ଯେ ଓଡ଼ିଆ ଖାଦ୍ୟ ସହ ଓଡ଼ିଆ ପରମ୍ପରା ବି ବର୍ତ୍ତମାନ ଚର୍ଚ୍ଚାରେ। ଆପଣ ଗଇଁଠାକୁ ନୂଆ ପରିଚୟ ଦେଲେ ନା ଗଇଁଠା ଆପଣଙ୍କୁ ନୂଆ ପରିଚୟ ଦେଲା? ଗଇଁଠା ତ ନିହାତି ଭାବରେ ଓଡ଼ିଆମାନଙ୍କର ପରିଚୟ, ତାକୁ ଆମେ କେତେ ମାନେ ଗର୍ବ ସହିତ ଆମେ ତାକୁ ଆପଣେଇବୁ ସେଇଟା ଆମ ଉପରେ ଅଛି। ତ ମୋତେ ଲାଗୁଛି ଯଦି ଆମର ଯେକୌଣସି ବି ଖାଦ୍ୟ ଦେଖିବା ଓଡ଼ିଶାର ପିଠାପଣା ସହିତ ଜଡ଼ିତ, ଓଡ଼ିଶା ଲୋକଙ୍କୁ କି ଓଡ଼ିଶା ମାଟି ବିଷୟରେ କହିଲେ ପିଠାପଣା ଖାଦ୍ୟରେ ପ୍ରଥମେ ଆସେ, ତ ନିହାତି ଭାବରେ ସେଇଟା ମୋର ପ୍ରାଇଡ୍, ଆଉ ମୁଁ ତାକୁ ଚେଷ୍ଟା କରୁଛି ଆଗକୁ ନେଇକି ଯିବା ପାଇଁ। ଓକେ, ଏ ଡିସ୍ କେମିତି ମନକୁ ଆସିଲା? କାରଣ ଯଦି ସାଧାରଣତଃ ଆମେ ଦେଖିବା ଗଇଁଠା ପିଠା କଥା କହୁଥିଲେ, ଆମେ ଜାଣିଛେ ବଉଳ ଅମାବାସ୍ୟାରେ ଆମ ଘରେ ତ ଓଡ଼ିଆ ଘରେ ବଉଳ ଅମାବାସ୍ୟାରେ ଗଇଁଠା ପିଠା ପ୍ରସ୍ତୁତ କରାଯାଏ। ଆଉ ଯଦି ଦେଖିବ ଅଲଗା ସମୟରେ ଗଇଁଠା ପିଠାକୁ ଏତେ ପ୍ରାୟୋରିଟି ବି ଦିଆଯାଏନି। ଏ ଡିସ୍ ମନକୁ କେମିତି ଆସିଲା? ଆଉ ତାକୁ ଗୋଟେ ସେପ୍ ଦେବା, ଗଙ୍ଗଶିଉଳିର ସେପ୍, ଆଉ ତା ସହିତ ଅପରାଜିତା ଫୁଲର ସେ ଯେଉଁ କଲରଫୁଲ୍ କରିବା, ଇଏ କେମିତି ହଠାତ୍ ମାଇଣ୍ଡକୁ ଆସିଲା? ଗଇଁଠା ପିଠା ଦେଖିବାକୁ ଗଲେ ଗୋଟେ ବହୁତ ହି ସିମ୍ପଲ୍ ପିଠା, କିଛି ତା ଦେହରେ କମ୍ପ୍ଲେକ୍ସିଟି ନାହିଁ। ବାକି ଆମର ଯେତିକି ପିଠାପଣା ଦେଖିବା, ମଣ୍ଡା ହେଲା କି ଆମର ସପ୍ତପୁରୀ ପିଠା, ତା ଦେହରେ ବହୁତ ସ୍କିଲ୍ ଦରକାର, ତାକୁ ଭଲରେ ଗଢ଼ି ଜାଣିବା ଦରକାର, ତାକୁ ଭଲ ଭାବରେ ଆମକୁ ପୁରଟା ଠିକ୍ରେ ହେବ, ତାର ଯନ୍ତଣୀ ଠିକ୍ ହେବାର ଅଛି। କିନ୍ତୁ ଏଇଟା ଗୋଟେ ସିମ୍ପଲ୍ ପିଠା, ତା ପଛରେ ବହୁତ ସାରା କାହାଣୀ ଅଛି, ଜଗନ୍ନାଥ ପରମ୍ପରା ଯୋଡ଼ି ହେଇକି ରହିଛି। ଜଗନ୍ନାଥ ପାଖ ମନ୍ଦିରରେ ବଉଳ ଅମାବାସ୍ୟା ଦିନ ସେଇଟା ଚଢ଼ା ହୁଏ, ଭଗବାନଙ୍କୁ ଦିଆହୁଏ, ତ ତା ପଛରେ ବହୁତ ସାରା କାହାଣୀ ଆଉ ବହୁ ଆମ କଲଚର୍କୁ ଯେଉଁଟା ରେପ୍ରେଜେଣ୍ଟ କରୁ, ଆଉ ଗୋଟେ ଏଗ୍ରିକଲଚର୍ କମ୍ୟୁନିଟି ସେଇଟାକୁ ବି ମାନେ ପ୍ରଥମେ ବଉଳ ଝଡ଼ିଯିବ ବୋଲି ଆମ୍ବ ଗଛ ମୂଳରେ ସେଇ ଗଇଁଠା ପିଠାକୁ ଦିଆହବ, ଆଉ ତାକି ବର୍ଷା ଝଡ଼ କିମ୍ବା କାକର ଇଏ ନ ହବା ପାଇଁ ଆମେ ଭଗବାନଙ୍କୁ ବଉଳ ଗଛ ନ ଝଡ଼ୁ ବୋଲି ଆମେ ସେଇଟା କରୁଛୁ। ତ ତାର କେତେ ଇମ୍ପୋର୍ଟାନ୍ସ ଏଗ୍ରିକଲଚରାଲି ତାପରେ ମାଇଥୋଲୋଜିକାଲି ରହିଛି, ତ ସେଇଟା ବି ଥିଲା। ତ ସେଇ ସବୁ କାହାଣୀ ଯେଉଁଟାକି ମତେ ଲାଗିଲା, ଯେଉଁ ଡିସ୍ଟା ଏମିତି ଥାଉ, ବହୁତ ସିମ୍ପଲ୍ ଥାଉ, କିନ୍ତୁ ତା ସାଙ୍ଗରେ ଆମର ଯେଉଁ କଲଚର, ତା ସାଙ୍ଗରେ ଯେଉଁ ଆମର ଏଗ୍ରିକଲଚରର ଯେଉଁଟା ମୋ ବ୍ୟାକ୍ଗ୍ରାଉଣ୍ଡ ପ୍ରୋଫେସନ, ସେଇଟା ବି ମୁଁ ରେପ୍ରେଜେଣ୍ଟ କରିପାରିବି, ସେଇ ଚିନ୍ତାରେ ମୁଁ ସେଇ ଡିସ୍ଟାକୁ ଭାବିଥିଲି। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।